ଆଜି ଆମେ 10 ଧାଡ଼ିଆ ଓଡ଼ିଆ ରଚନା ନବବର୍ଷ ନୂଆ ବର୍ଷ ଉପରେ ଅଭ୍ୟାସ କରିବା। ପ୍ରଥମେ ଆମେ ଲେଖିବା ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 1 ତାରିଖଟିକୁ ନୂଆ ବର୍ଷ ରୂପେ ପାଳନ କରାଯାଏ। 2ରେ ଲେଖିବା ଏହି ଦିନ ସମସ୍ତ ସ୍କୁଲ କଲେଜ ଛୁଟି ଥାଏ, ନୂଆ ବର୍ଷ ପାଇଁ ଛୁଟି ଦିଆହେଇଥାଏ। 3ରେ ଲେଖିବା ଏହି ଦିନ ଚର୍ଚ୍ଚ ଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇ ଆଲୋକିତ କରାଯାଇଥାଏ। ଇଂରାଜୀ ନବବର୍ଷ ଚର୍ଚ୍ଚ ଗୁଡ଼ିକୁ ସଜାଯାଇଥାଏ। 4ରେ ଲେଖିବା ଚୈତ୍ର ମାସ ଶୁକ୍ଳପକ୍ଷର ପ୍ରଥମ ଦିବସ ହିନ୍ଦୁ ନବବର୍ଷ ଏବଂ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ଧରାଯାଇଥିଲେ ମଧ୍ୟ ଇଂରାଜୀ ନବବର୍ଷକୁ ସମସ୍ତେ ପାଳନ କରିଥାନ୍ତି। 5ରେ ଲେଖିବା ନୂଆ ବର୍ଷର ପ୍ରଥମ ଦିବସରେ ପିଲାମାନେ ପରିବାର ସହିତ ମନ୍ଦିର ଯାଇ ଦେବତାଙ୍କୁ ଦର୍ଶନ ଓ ପୂଜା କରିଥାନ୍ତି। 6ରେ ଏହି ଦିନ ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲି ଦେଖିଥାନ୍ତି। ନୂଆ ପୋଷାକ ପିନ୍ଧିବା ସହିତ ଭୋଜି ଭାତର ଆୟୋଜନ ହୋଇଥାଏ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା ଦ୍ୱାରା ଘର ଉତ୍ସବ ମୁଖର ହୋଇଉଠେ। ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। 10ରେ ଗତ ହୋଇଥିବା ବର୍ଷରେ କରିଥିବା ତ୍ରୁଟି ବିଚ୍ୟୁତିକୁ ସୁଧାରି ନେଇ ମନରେ ନୂଆ ସଂକଳ୍ପ ନେଇ ଆଗକୁ କର୍ମ କରିଯିବା ପାଇଁ ଆମେ ଆଗଭର ହେଇଥାଉ। କେମିତି ଲାଗିଲା? ଭଲ ଲାଗିଲେ ଖାତାରେ ଲେଖି ଅଭ୍ୟାସ କର। ଥ୍ୟାଙ୍କ ୟୁ।